ନମସ୍କାର। କେବେ ଭାବିଛନ୍ତି ମୁଣ୍ଡରେ ଥିବା ଛୋଟ ଚୁଟିର ଗୋଛାଟିଏ ବା କାନ୍ଧରେ ପଡ଼ିଥିବା ସାଧାରଣ ସୂତାଟିଏ ଏହା ଭିତରେ ମଣିଷ ଜୀବନର କେତେ ବଡ଼ ଦର୍ଶନ ଲୁଚି ରହିପାରେ? ଆଜି ଆମେ କୌଣସି ଧାର୍ମିକ କର୍ମକାଣ୍ଡ ବିଷୟରେ କଥା ହେବାନି, ବରଂ ଗାୟତ୍ରୀ ଓ ଯଜ୍ଞ ପଛରେ ଥିବା ସେହି ସାର୍ବଭୌମିକ ସିଦ୍ଧାନ୍ତଗୁଡ଼ିକୁ ବୁଝିବାକୁ ଚେଷ୍ଟା କରିବା, ଯାହା ପ୍ରତ୍ୟେକ ମଣିଷର ଉନ୍ନତି ପାଇଁ ଉଦ୍ଦିଷ୍ଟ। ଆମର ଏହି ଆଲୋଚନାର ମୂଳଦୁଆ ହିଁ ଏଇଠୁ ଆରମ୍ଭ ହେଉଛି। ଆମେ ଯାହା ବିଷୟରେ କଥା ହେବାକୁ ଯାଉଛେ ତାହା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମ ବା ସମ୍ପ୍ରଦାୟ ପାଇଁ ନୁହେଁ। ନା, ଏହା ହେଉଛି ସମଗ୍ର ମାନବ ଜାତି ପାଇଁ ଏକ ଜୀବନ ଦର୍ଶନ। ଏହି ସିଦ୍ଧାନ୍ତଗୁଡ଼ିକ କୌଣସି ସୀମାରେ ବନ୍ଧା ନୁହେଁ, ବରଂ ସମସ୍ତଙ୍କ ପାଇଁ ଖୋଲା। ତେବେ ଏହି ଚିନ୍ତାଧାରାକୁ ମନରେ ରଖି ଆସନ୍ତୁ ଆଗକୁ ବଢ଼ିବା। ଆଚ୍ଛା, ତାହେଲେ ଆସନ୍ତୁ ଆମର ପ୍ରଥମ ଭାଗକୁ ଯିବା। ଏହି ଦର୍ଶନର ପ୍ରକୃତ ତତ୍ତ୍ୱ କ'ଣ? ଆସନ୍ତୁ ଗାୟତ୍ରୀ ଆଉ ଯଜ୍ଞ ଭଳି ଶବ୍ଦଗୁଡ଼ିକୁ ଟିକେ ନୂଆ ଦୃଷ୍ଟିକୋଣରୁ ଦେଖିବା। ଜାଣିଛନ୍ତି, ଏଗୁଡ଼ିକ କେବଳ ଧାର୍ମିକ ଶବ୍ଦ ନୁହେଁ, ବରଂ ମଣିଷର ବୌଦ୍ଧିକ ଆଉ ସାମାଜିକ ପ୍ରଗତି ପାଇଁ ତିଆରି ହୋଇଥିବା ଏକ ପ୍ରକାରର ୟୁନିଭର୍ସାଲ ଗାଇଡଲାଇନ୍। ଦେଖନ୍ତୁ, ଏହି ସିଦ୍ଧାନ୍ତଗୁଡ଼ିକ କେତେ ସରଳ ଆଉ ଶକ୍ତିଶାଳୀ। ଗୋଟିଏ ପଟେ ଗାୟତ୍ରୀ, ଯାହା ଆମକୁ ଭଲ ବୁଦ୍ଧି ଭଲ ବିଚାର ପାଇଁ ଆହ୍ୱାନ ଦେଉଛି, ଆମ ଭିତରର ବିକାଶ ପାଇଁ, ଆଉ ଅନ୍ୟପଟେ ଯଜ୍ଞ, ଯାହା ସେହି ଭଲ ବିଚାରକୁ କାମରେ ଲଗାଇବାକୁ ଶିଖାଉଛି, ମାନେ ସମାଜ ପାଇଁ ନିଃସ୍ୱାର୍ଥପର ଭାବେ କାମ କରିବା। ଏହି ଦୁଇଟି ମିଶିଗଲେ ବ୍ୟକ୍ତିଗତ ଆଉ ସାମୂହିକ ଉନ୍ନତିର ଏକ ସମ୍ପୂର୍ଣ୍ଣ ରାସ୍ତା ତିଆରି ହୋଇଯାଏ। କିନ୍ତୁ ଏଠି ଗୋଟେ ବହୁତ ବଡ଼ ପ୍ରଶ୍ନ ଆସୁଛି। ଯଦି ଏହି ସବୁ ସିଦ୍ଧାନ୍ତ ଏତେ ଶକ୍ତିଶାଳୀ, ଏତେ ସାର୍ବଜନୀନ, ତାହେଲେ ଆଜିର ଯୁବପିଢ଼ି କାହିଁକି ଏହାଠାରୁ ଦୂରେଇ ଯାଉଛନ୍ତି? କେଉଁଠି ଭୁଲ ରହିଯାଉଛି? ଆଉ ଜାଣିଛନ୍ତି, ଏ ପ୍ରଶ୍ନଟା କେବଳ ଗୋଟେ ସାଧାରଣ ପ୍ରଶ୍ନ ନୁହେଁ, ଏହା ଏକ ପ୍ରକାରର ସାଂସ୍କୃତିକ ସଙ୍କଟର ସୂଚନା ଦେଉଛି। କାରଣ ଯେତେବେଳେ ଗୋଟେ ପିଢ଼ି ନିଜ ମୂଳରୁ ଅଲଗା ହୋଇଯାଏ, ସେତେବେଳେ ନିଜ ପରିଚୟକୁ ନେଇ ସମସ୍ୟା ସୃଷ୍ଟି ହୁଏ। ସେଥିପାଇଁ ଏ ପ୍ରଶ୍ନର ଉତ୍ତର ଖୋଜିବା କେବଳ ଏକ ବୌଦ୍ଧିକ ଚର୍ଚ୍ଚା ନୁହେଁ, ଏହା ଆମ ସମସ୍ତଙ୍କ ପାଇଁ ଏକ ଆବଶ୍ୟକତା। ଏଇ ଦ୍ୱନ୍ଦ୍ୱର ମୂଳ କାରଣଟା କ'ଣ ଜାଣନ୍ତି? ଗୋଟେ ବଡ଼ ଫ୍ୟାକ୍ଟ। ଗୋଟିଏ ପଟେ ଆମର ହଜାର ହଜାର ବର୍ଷର ପୁରାଣ ପ୍ରତୀକ, ଯେମିତିକି ଶିକ୍ଷା, ଯଜ୍ଞୋପବୀତ, ଆଉ ଅନ୍ୟପଟେ ଆଜିର ପିଢ଼ିର ତର୍କଶୀଳ ମନ, ଯିଏ ସବୁ କଥାରେ ପ୍ରଶ୍ନ ପଚାରୁଛି, ଏମିତି କାହିଁକି? ଏହା ପଛରେ ଥିବା ଲଜିକ୍ଟା କ'ଣ? ଆଉ ଯେତେବେଳେ ଏହି କାହିଁକିର ଉତ୍ତର ମିଳୁନି, ସେତେବେଳେ ଦୂରତା ବଢ଼ିବାରେ ଲାଗିଛି। ତେଣୁ ଦେଖିବାକୁ ଗଲେ ସମସ୍ୟାଟା ପରମ୍ପରାରେ ନାହିଁ, ସମସ୍ୟାଟା ହେଉଛି ଆମ ପାଖରେ ଥିବା କାହିଁକିର ଉତ୍ତରର ଅଭାବ। ଯେତେବେଳେ ସେହି କାହିଁକିର ଉତ୍ତର ହଜିଯାଏ, ସେତେବେଳେ ବାହାରକୁ ଦେଖାଯାଉଥିବା କ'ଣଟା କେବଳ ଗୋଟେ ଖାଲି ରୀତିନୀତି ହୋଇ ରହିଯାଏ। ହଉ, ତାହେଲେ ଏହାର ସମାଧାନ କ'ଣ? ସମାଧାନ ହେଉଛି ସେହି ହଜିଯାଇଥିବା ଅର୍ଥକୁ ପୁଣି ଥରେ ଖୋଜି ବାହାର କରିବା। ତେବେ ଚାଲନ୍ତୁ ଦୁଇଟି ସବୁଠାରୁ ସାଧାରଣ କିନ୍ତୁ ସବୁଠାରୁ ଅଧିକ ଭୁଲ ବୁଝାଯାଉଥିବା ପ୍ରତୀକ, ଶିକ୍ଷା ଆଉ ସୂତ୍ର, ଏହାର ପ୍ରକୃତ ରହସ୍ୟକୁ ବୁଝିବାକୁ ଚେଷ୍ଟା କରିବା। ଶିକ୍ଷା, ମାନେ ଆମେ ଯାହାକୁ ଚୁଟି ବା ଝୁଣ୍ଟି କହୁ, ଏହାକୁ କେବଳ ଗୋଟେ ଷ୍ଟାଇଲ ଭାବିବାଟା ବହୁତ ବଡ଼ ଭୁଲ। ବାସ୍ତବରେ ଏହା ହେଉଛି ଜ୍ଞାନର ଧ୍ୱଜା। ଏହା ଏକ ପ୍ରତୀକ, ଯାହା ସବୁବେଳେ ମନେ ପକାଇଦିଏ ଯେ ଆମର ଚିନ୍ତା, ଆମର ବୁଦ୍ଧି ସବୁବେଳେ ଉଚ୍ଚ ଆଡ଼କୁ, ମହାନ ଲକ୍ଷ୍ୟ ଆଡ଼କୁ ଯିବା ଦରକାର। ଆଉ ଠିକ୍ ସେମିତି ଯଜ୍ଞୋପବୀତ ବା ପଇତା, ଏଇଟା ବି ଖାଲି ଗୋଟେ ସୂତା ନୁହେଁ, ଏହା ହେଉଛି କର୍ତ୍ତବ୍ୟର ବନ୍ଧନ। ଏହା ଆମକୁ ସବୁବେଳେ ମନେ ପକାଇଦିଏ ଯେ ଆମର ତିନୋଟି ମୁଖ୍ୟ ଦାୟିତ୍ୱ ଅଛି। ପ୍ରଥମେ ନିଜ ପ୍ରତି, ଦ୍ୱିତୀୟରେ ସମାଜ ପ୍ରତି, ଆଉ ତୃତୀୟରେ ସମଗ୍ର ମାନବ ଜାତି ପ୍ରତି। ଏ ବିଷୟରେ ଗୋଟେ ବହୁତ ସୁନ୍ଦର ତୁଳନା କରାଯାଇଛି। କୁହାଯାଏ, ଯେମିତି ଗୋଟେ ପଶୁକୁ ତାର ସୀମା ଭିତରେ ରଖିବା ପାଇଁ ଦୌଡ଼ି ଦରକାର ପଡ଼େ, ଠିକ୍ ସେମିତି ଯଜ୍ଞୋପବୀତ ମଣିଷକୁ ତାର ନୈତିକ ଏବଂ ସାମାଜିକ କର୍ତ୍ତବ୍ୟ ଭିତରେ ବାନ୍ଧି ରଖେ। ଏହା କୌଣସି ବାହ୍ୟ ବନ୍ଧନ ନୁହେଁ, ବରଂ ଏହା ଆତ୍ମ ଅନୁଶାସନର ଏକ ପ୍ରତୀକ। ଆଚ୍ଛା, ଏବେ ତ ଆମେ ପ୍ରତୀକଗୁଡ଼ିକର ଅର୍ଥ ବୁଝିଗଲେ, କିନ୍ତୁ ଏତିକିରେ କାମ ସରିନି। ଏହା ପଛରେ ଥିବା ପ୍ରକୃତ ଦର୍ଶନକୁ ବୁଝିବା ନିହାତି ଜରୁରୀ। କାରଣ କୌଣସି ବି କର୍ମକାଣ୍ଡ ଯଦି ଭାବନାଶୂନ୍ୟ ହୁଏ, ତେବେ ତାହା ପୂରାପୂରି ଅର୍ଥହୀନ ହୋଇଯାଏ। ଏହାକୁ ଆମେ ଗୋଟେ ଛୋଟ ସୂତ୍ରରେ ବୁଝିପାରିବା। କର୍ମରୁ ଯଦି ଭାବନାକୁ ବାହାର କରିଦିଆଯାଏ, ତେବେ ଫଳାଫଳ ହେବ ଶୂନ। ମାନେ ଆମେ ଯାହା ବି କରୁଛେ, ତା ପଛରେ ଯଦି କୌଣସି ଉଚ୍ଚ ଉଦ୍ଦେଶ୍ୟ ନାହିଁ, ତେବେ ସେ କାମଟା ମୂଲ୍ୟହୀନ। ଏହି ଦୃଷ୍ଟିରୁ ଦେଖିଲେ ଯଜ୍ଞର ଅର୍ଥ କ'ଣ? ଏହା କେବଳ ନିଆଁରେ ଘିଅ ଢାଳିବା ନୁହେଁ। ପ୍ରକୃତ ଯଜ୍ଞ ହେଉଛି ନିଜର ସ୍ୱାର୍ଥକୁ, ନିଜର ଅହଙ୍କାରକୁ ସମାଜର କଲ୍ୟାଣ ପାଇଁ ବଳିଦାନ ଦେବା।
ଆପଣ କାହାକୁ ଶିକ୍ଷା ଦେଉଛନ୍ତି, କୌଣସି ବୃଦ୍ଧଙ୍କର ସେବା କରୁଛନ୍ତି କିମ୍ବା ପରିବେଶକୁ ବଞ୍ଚାଇବା ପାଇଁ କାମ କରୁଛନ୍ତି, ଏ ସବୁଗୁଡ଼ିକ ହିଁ ପ୍ରକୃତ ଯୋଗ୍ୟ। ତାହେଲେ ଆଗକୁ ରାସ୍ତା କ'ଣ? ଆମେ ଏହି ପୁରୁଣା ଜ୍ଞାନକୁ ଆଜିର ତର୍କଶୀଳ ଦୁନିଆ ସହିତ କେମିତି ଯୋଡ଼ିପାରିବା? ଆସନ୍ତୁ ଏହାର ଏକ ସମ୍ଭାବ୍ୟ ମାର୍ଗ ଉପରେ ଶେଷରେ ଟିକେ ବିଚାର କରିବା। ଗୋଟିଏ କଥା ସ୍ପଷ୍ଟ, ଆଗକୁ ଆସୁଥିବା ଯୁଗ ଅନ୍ଧବିଶ୍ୱାସର ଯୁଗ ହେବ ନାହିଁ, ବରଂ ଏହା ହେବ ବିବେକର, ତର୍କର ଆଉ ବୁଝାମଣାର ଯୁଗ। ତେଣୁ ଆମ ସଂସ୍କୃତିକୁ ବଞ୍ଚାଇ ରଖିବାର ଗୋଟିଏ ହିଁ ଉପାୟ ଅଛି। ତାହା ହେଉଛି ତାକୁ ତର୍କ ଆଉ ବିଜ୍ଞାନର କଷଟି ପଥରରେ ପରଖିବା। ଯାହା ସତ, ତାହା ସବୁବେଳେ ତିଷ୍ଠି ରହିବ। ଏହି ସାଂସ୍କୃତିକ ପୁନରୁତ୍ଥାନ ପାଇଁ ଏକ ସ୍ପଷ୍ଟ ରାସ୍ତା ଅଛି। ପ୍ରଥମତଃ ଏକ ବ୍ୟାପକ ଶିକ୍ଷାସୂତ୍ର ଆନ୍ଦୋଳନ ଆରମ୍ଭ କରିବାକୁ ହେବ। ଘରେ ଘରେ ପହଞ୍ଚି ଏହି ପ୍ରତୀକଗୁଡ଼ିକ ପଛରେ ଥିବା କାହିଁକିକୁ ବୁଝାଇବାକୁ ପଡ଼ିବ। ଏହାଦ୍ୱାରା ଲୋକଙ୍କ ମନରେ ଏକ ତର୍କସଙ୍ଗତ ସାଂସ୍କୃତିକ ଗର୍ବ ସୃଷ୍ଟି ହେବ, ଯାହା ଏକ ନୂଆ ବିବେକଶୀଳ ପିଢ଼ିର ମୂଳଦୁଆ ପକାଇବ। ତେବେ ଶେଷରେ ମୋର ଗୋଟିଏ ପ୍ରଶ୍ନ। ଏହି ବୈଚାରିକ କ୍ରାନ୍ତି ପାଇଁ ଆମେ ସମସ୍ତେ ପ୍ରସ୍ତୁତ? କାରଣ ଏହା କୌଣସି ଜଣେ ଲୋକର କାମ ନୁହେଁ, ଏହା ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ। ଏହି ବିଚାରକୁ ଆଗକୁ ନେବାରେ ଆମର ଭୂମିକା କ'ଣ ହୋଇପାରେ, ଟିକେ ଭାବିବେ। ଆଜିର ଏହି ଯାତ୍ରାରେ ସାମିଲ ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ।